ଗଞ୍ଜାମ ଜିଲ୍ଲା ଋଷିକୁଲିଆ ନଦୀ କୂଳରେ ଅବସ୍ଥିତ ଥିବା ଦେବୀପୀଠ ମା ତାରାତାରିଣୀ ମନ୍ଦିର। ଆସନ୍ତୁ ଶ୍ରୀ ମନ୍ଦିର ମାଆଙ୍କର ଆଜି ବୁଲି ଆସିବା ସପ୍ତମୀ ପହରରେ। ଚାଲନ୍ତୁ ମାଆଙ୍କ ମନ୍ଦିର ବୁଲି ଆସି ଦର୍ଶନ କରି ବୁଲି ଆସିବା। ମାଆଙ୍କ ଦଶହରା ସପ୍ତମୀ ପହରୀ ପୂଜାରେ ଭକ୍ତଙ୍କ ଗହଳି ବହୁତ ଭିଡ଼ ଜମା ଲାଗି ରହିଛି। ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା ମାଆଙ୍କର ସପ୍ତମୀ ପୂଜାରେ ଭକ୍ତଙ୍କ ଗହଳି ଭିଡ଼।